ସନ୍ଧ୍ୟାବେଳକୁ ତା ଦେହ ତ ଖରାପ ହେଇଗଲା, ତ ଆମେ ଟିକେ ଡକ୍ଟର ଯଦି ଗଲୁ, ଡକ୍ଟର କହିଲେ ଆପଣ ଚେକଅପ୍ ପ୍ରଥମେ କରନ୍ତୁ। ତ ଚେକଅପ୍ କଲାବେଳକୁ ପଛରେ ପାଇଲା, ଆଉ ମୁଁ କହିଲି କି ମା ଏମିତି ଲକ୍ଷ୍ମୀ ମା ହବାକୁ ଯାଉଛି। ଆରେ ଭାରି ମୁଁ ବହୁତ ଭଲ ମାନେ କଣ କହିବି, ଲାଷ୍ଟ ପୁଣି ଖଣ୍ଡାଟୁ ଦୂର ପଳେଇ ଯାଇ କହିଲି କଥାଟା। ଭାଇ ଟିକେ ଜଲ୍ଦିବାଜି କରିଦେଲେ କି ଆଉ କିଛି ସମୟ ଟାଇମ୍ ଦେଇଥାନ୍ତେ ଘର ଲୋକଙ୍କୁ, ଏଇଟା ଭାବିଛନ୍ତି କି ଆସି? ମୁଁ ସେଇଟା କେବେ କହିବିନି, କାହିଁକି ନା ସିଏ ଆସିଲା ପରେ ହିଁ ଯାହା ବି ଥିଲା ତାପରେ ଆହୁରି ଡବଲ ହେଲା। ହଁ, ଯେମିତି ଏକ୍ସାମ୍ପଲ ଭାବିନିଅ, ଯେମିତି ଗୋଟେ ଲକ୍ଷ୍ମୀ ଆସେ ଘରକୁ, ସେମିତି ସିଏ ଆସିଲା ପରେ ଆମ ଘରୁ ଲକ୍ଷ୍ମୀ ଆସିଲା ଆହୁରି। ଭାଉଜ, ଗୋଟେ ଝିଅର ସବୁ କିଛି ଚେଞ୍ଜ ହେଇଯାଏ ଯେତେବେଳେ ସେ ଶାଶୁ ଘରକୁ ଆସେ, ଶାଶୁ ଶ୍ୱଶୁର ସ୍ୱାମୀ ଘରର ଦାୟିତ୍ୱ। ଭାଇ ଆପଣ ବଡ କି କଣ? ମୁଁ ସାନ। ସାନ ତ ଆପଣ ବଡ ଭାଇ ମ୍ୟାରେଡ୍? ସିଏ ବାହା ହେଇନାହାନ୍ତି, ପୁଣି ଆପଣ ବାହା ହେଇଗଲେ, ପଡ଼ୋଶୀ କିଛି କହୁଥିଲେ କି ଆପଣ କଣ? ତ ହଉଛି ମାନେ ମୁଁ ଫାଷ୍ଟ କହିବି କି ମୁଁ ମାନେ ମୁଁ ଗୋଟେ ଯେମିତି ଶାଶୁ ପାଇଛି, ଆଉ ହଉଛି ଶାଶୁ ଶ୍ୱଶୁର ଯେମିତି ପାଇଛି, ଘର ପାଇଛି, ମୋ ଦେଢ଼ୁଶୁର ମତେ ସେ ବହୁତ ସପୋର୍ଟ କରନ୍ତି। ମାନେ ମୁଁ ଗଲା ଦିନରୁ ଗୋଟେ ଦାୟିତ୍ୱ କଣ ଏପର୍ଯ୍ୟନ୍ତ ମୋ ମୁଣ୍ଡକୁ ଆସିନି, ଏପର୍ଯ୍ୟନ୍ତ ବି ମୁଁ ଗୋଟେ ଦିନର ରୋଷେଇ ମୁଁ ଏକା କରିନି, ସବୁବେଳେ ମା ମୋ ପଛରେ ଥିବେ, ମା କହୁଥିବେ ତୁ କରୁନୁ ତୁ କରୁନୁ, କିନ୍ତୁ ସବୁ ସେ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ଗଲିଣି, ଆଇଁଷ କେମିତି କଣ ହୁଏ ସେଟା ମୁଁ ଜାଣିନି, ସବୁବେଳେ ମା କରନ୍ତି। ଆଉ ଭାତଟା ମୁଁ ବସେଇଦେବି, ଟେକିକି ଆଉ ଗଡ଼େଇ ପାରିବିନି, ମା ଗୋଟା କି ମା ଯୋଉଠି ଥାନ୍ତୁ, କାକିରୁ ଯାଇଥିବି ଭାତ ଟିକେ ଫୁଟିଲା ଦୌଡ଼େଇ ଯିବି, ମା ଆସ ଭାତ ଗୋଡ଼ା ଦବ, ମା କହିଲେ ହେଇ ଆସିଗଲା ମୋ ଗାଲି ବୋଉ ଭାତ ଗୋଡ଼େଇ ଯାଇ, ମା ଭାତ ଗୋଡ଼େଇଦେବେ, ମୁଁ ପରିବା ମରିବା କାଟିଦେଲେ ମା ରୋଷେଇ କରିଦେବେ ରାତିର ବି। ଏଇ ଯୋଉ ଭଲ ପାଇବା ନୂଆ ନୂଆ ଆସିସାରିଲା ପରେ ଯୋଉ ବୋହୂକୁ ମିଳେ, ସେ ଭଲ ପାଇବା ଆଗକୁ ରହିବ କି ନାହିଁ ଆପଣଙ୍କୁ କେବେ ଡର ଲାଗେ ନା? ସେଟା ମୋର ବିଶ୍ୱାସ ଅଛି, ମାନେ ହଉଛି ସେଟା ହଉଛି ଦେଖ ଗୋଟେ ଶାଶୁ ବୋହୂ ଯଦି ମାନେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବ, ତ ସେ ସବୁକିଛି ଘର ଫ୍ୟାମିଲିର ଠିକ୍ ଠାକ୍ ରହିବ। କାହିଁକିନା ମୁଁ ଜାଣିଛି ଯେ ମାନେ ସିଏ ମୋତେ କେବେ ବୋହୂ ବୋଲି ଦେଖିନାହାନ୍ତି କି ମୁଁ ବି ତାଙ୍କୁ କେବେ ଶାଶୁ ବୋଲି ଦେଖିନି, ସବୁବେଳେ ଆମକୁ ମାନେ ୟୁଟ୍ୟୁବରେ କମେଣ୍ଟ ଆସେ କି ମା ତମ ଭଳି ମୋତେ ଗୋଟେ ଶାଶୁ ମିଳିବ, ଲକ୍ଷ୍ମୀ ଦିଦି ତମେ ବହୁତ ଲକି, ଆଉ ତମେ ଏମିତିକା ଶାଶୁ ପାଇଛ, ଏମିତିକା ଘର ପାଇଛ। ମାନେ ହଁ ସତରେ ମୁଁ କେବେ ବି ମାନେ ଆମ ଘର ଲୋକଙ୍କ ପାଇଁ ମନ ଦୁଃଖ କରି କେବେ କାନ୍ଦିନି, ମାନେ ହଉଛି ସତ କଥା, ମାନେ କେହି ବିଶ୍ୱାସ ବି କରିବେନି ମୁଁ ପଳେଇ ଆସିଲି, ଗୋଟେ ଦିନ ବି ମୁଁ କାନ୍ଦିନି, ମାନେ ହଉଛି ଘର ଲୋକ ସହିତ କଥା ହୁଏ, କେବେ ମୋ ଆଖିରେ ଲୁହ ବାରିନି, କାହିଁକିନା ମୁଁ ତ ମାନେ ଶାଶୁ ପୁରା ମାନେ ସେ ମୋତେ କେବେ ଅନୁଭବ କରିତେ ଦେଇନାହାନ୍ତି କି ତୋ ମା ନାହିଁ ବୋଲି ତୋ ପାଖରେ, ସବୁବେଳେ ଝିଅ ଭଳିଆ ମାନେ ଏମିତି ନା ନା କିଛି ନେଇନି, ଆଜି ଆଜି କିଛି ନେଇନି, କିଛି ମାଗିଲେନି, କିଛି ନାହିଁ କିଛି ନାହିଁ। ସେ କହିଲେ କଣ ହବ ଜିନିଷ, ମୋ ଘରର ବହୁ ଭଲ ରୁହେ ନା, ମୋର ସବୁ ଭଲ, ଯେ ତ ଆସିବା କଥା ସେ ଆସିଲା, ମୁଁ ତ ଗଛ ମୂଳଟା ତାକୁ ନେଇ ଆସିଛି, ମୁଁ କଣ ପାଇଁ ଖୋଜିବି? ଏମିତିକି ମୋ ବାପା ପୂଜା ଇଏରେ ଯାହା କିଛି ବି ନେଇକି ଯାଆନ୍ତୁ, ସେ କିଛି ବି କୁହନ୍ତିନି, ତ ବାପା ଏଇଟା ଏତିକି କମ୍ ଆଣିଲେ କି ଏଟା ବେଶୀ ଆଣିଲେ, କିଛି କୁହନ୍ତିନି। ଆହୁରି ଆମ ଘରକୁ ବହୁତ ଜିନିଷ ସାରା ଭର୍ତ୍ତି କରି ଦିଅନ୍ତି, ବାପ ଘରୁ ଝିଅ ବାପ ଘରୁ ଶ୍ୱଶୁର ଘରକୁ ଆସେ, କିନ୍ତୁ ଆମ ଉଲ୍ଟା ମାନେ ପୁଅ ଘରୁ ଅଧିକ ଝିଅ ହଉଛି ଝିଅ ଘରକୁ। ଭାଜ ମାନେ ବାପ ଘରୁ ଶାଶୁ ଘରକୁ ଆସିଲେ ଝିଅ କାନ୍ଦନ୍ତି, ଆପଣ ଶାଶୁ ଘରୁ ବାପ ଘରକୁ ଗଲେ ମା କାନ୍ଦନ୍ତି? ସତ କଥା ହେଲା ମା ଗାଁରେ, ମା ଯୋଉଦିନ ଜାଣିନେବେ କି ମୁଁ ଘରକୁ ଯିବି, ସେ କେବେ ଛାଡ଼ିଦେ ମୋତେ ବସନ୍ତିନି, ମୋର ଟିକେ ମନ ଦୁଃଖ ହୁଏ, ସେ କହ ଘରୁ ଜାନ, ମୁଁ କହିଲି ମୁଁ ବି କହିକି ଆସିଛି ମା ମୁଁ ଭୁବନେଶ୍ୱର ଆସିଲେ ମୁଁ ଯିବି ଟିକେ ହଉଛି ଘରକୁ, ତୁ କାଇଁ ଯିବୁ? ତୁ ମନେ ମନେ ବହୁତ ଖୁସି ହେଇଗଲୁ ଯିବୁ ବୋଲି, ଆଉ ମାନେ ମୁଁ ଜାଣିଛି ତମେ ମୋର ଗେଲି ମାଡ଼ ତମେ ମୋତେ ଛାଡ଼ିବ, ଆଉ ହଉଛି ସେ ଛାଡ଼ିବେ, କିନ୍ତୁ ଯୋଉଦିନ ଦୁଇ ଦିନ ଆଗରୁ ଯିବା ଟିକେ ପ୍ୟାକିଂ ପ୍ୟାକିଂ କରିଥିବୁ, ସେ ଖାଇବେନି ତାଙ୍କ ଆଖିରେ ଲୁହ, ଆଉ ହଉଛି ତାଙ୍କୁ ଦି ଦିନ କଣ୍ଡିସନ କରିଥିବେ ମାନେ ଦି ଦିନ ଭିତରେ ଆସିତେ ପଡିବ, ନହେଲେ ସିଏ ହଉଛି ଆନିଭର୍ସରୀ ଆସିଲାଣି କି ନାହିଁ? ହଁ ଆସିଲାଣି, ହଁ ଫାର୍ଷ୍ଟ ଆନିଭର୍ସରୀ କଣ ଦେଇଥିଲି ଆକ୍ଚୁଆଲି ଭୁଲିଛି। ହଁ ସିଏ ମତେ ଫାର୍ଷ�ମୁ ମାନେ ମୂର୍ତ୍ତି ଦେଇଥିଲା ବାବା ଆନିଭର୍ସରୀ ମନେ ପଡ଼ିଲା। ତ ମୁଁ ସବୁ ମାନେ ମୁଁ ବହୁତ ବଡ଼ ସାଇ ବାବାଙ୍କର ବହୁତ ବଡ଼ ଭକ୍ତ, ତ ସେ ଜାଣିଛନ୍ତି, ଆଉ ମୁଁ ଯେତେବେଳେ ବି ସେ ଦେଖା କରିତେ ଯାଆନ୍ତି ମୁଁ ସବୁବେଳେ କୁ ତମେ ଯୁଆଡ଼େ ବି ଯାଅ ଆଗେ ସାଇ ମନ୍ଦିର ଯିବି, ତମ ଯୁଆଡ଼େ ଏମି, କାହିଁକିନା ତାଙ୍କ ପାଇଁ ହିଁ ମୁଁ ତମକୁ ପାଇଛି, ତ ଆଗେ ସାଇ ମନ୍ଦିର ଯାଏ। ସେ ତ ଜାଣିଥିଲେ କି ଯେ ହଉଛି ସାଇ ବାବା ମୋର ବହୁତ ଭଲ, ସେ ଗୋଟେ ବହୁତ ଭଲ ମୂର୍ତ୍ତିଟେ ଆଣି ମୋତେ ଦେଇଥିଲେ, ଆଉ ହଉଛି ମୁଁ ସେଇ ଗିଫ୍ଟରେ ବହୁତ ଖୁସି, ଏମିତିକି ସୁନା ଏସବୁ ଆଣିକି ଦିଅନ୍ତି, ଆଉ ତ ମୋ ସେଗୁଡ଼ା କିଛି ବି ଦରକାର ନାହିଁ, ମୁଁ ଯେତିକି ମାନେ ଯେଉଁଠି ଅଛି ବହୁତ ଭଲ ରହିଛି, ସୁନା ଗୁଡ଼ା କ'ଣ କଥା କହିବ, ମାନେ ମୋ ଶାଶୁ ଭଲ, ଶ୍ୱଶୁର ଭଲ, ମୋ ଘରେ ତ ସମସ୍ତେ ଭଲ, ତ ସେଥିପାଇଁ ସେ ଯେତେବେଳେ ଆଣିକି ଗୋଟେ ମୂର୍ତ୍ତିଟେ କାଢ଼ିଦେଲେ ମୁଁ ବହୁତ ଖୁସି ହେଇଥିଲି। ଯେତେବେଳେ ଫାର୍ଷ୍ଟ ଗଲେ ଶାଶୁ ଘରକୁ, ପ୍ରଥମ ରୋଷେଇ କ'ଣ?
ବୁଲି ଯାଇଛି ମୋତେ 15 ଦିନ ଖଣ୍ଡରୁ ବୋଧେ 15 ଦିନ ବୋଧେ ରୋଷେଇ ଘରକୁ ଯାଇନି, ସବୁବେଳେ ମା ରୋଷେଇ କରନ୍ତି। ଆଉ ଯେଉଁଦିନ ଗଲି ମା ରାନ୍ଧିଲେ ମାଛ ଭାତ ରାନ୍ଧିଲେ ଆଉ ଚିଙ୍ଗୁଡ଼ି ତରକାରୀ ରାନ୍ଧିଲେ, ମାନେ ମୁଁ ତାକୁ ଦେଖ ତାକୁ ଖାଇବି ମାନେ ମାନେ ହାତ ଥରୁଛି, ମୋର ଯାଉନି ପାଟିକି ଖାଇବା। ବାହାଘରକୁ ବର୍ତ୍ତମାନ 2 ବର୍ଷ ହବାକୁ ବସିଛି ନା, ପକା ପକା ମୁଁ ଭାବିନଥିଲି କେବେ ହେଲେ ମୁଁ ୟୁଟ୍ୟୁବ କ'ଣ ଜାଣିନଥିଲି କି ତା ଦେହରୁ ପଇସା ମିଳେ ମୁଁ ଜାଣିନଥିଲି, ଆଉ ମୁଁ ଭାବିନଥିଲି ବି ୟୁଟ୍ୟୁବ କେବେ କରିବି ବୋଲିକି। ଆକ୍ଚୁଆଲି ଆମ ମଜ ଜାଣିଥିଲେ, ମଜରେ ଆମକୁ କାମ ମିଳିଥିଲା। ଯେତେବେଳେ ମୁଁ ବାହାରେ ଛାଡ଼ିକି ଆସିକି ଘରେ ଥିଲି ତ ମାଗ ମାଗିଥିଲି ମୋତେ 2 ମାସ ଟାଇମ୍ ଦେ, ତ ମୁଁ ଆସିଲି ମଜରେ ଭାଇରାଲ ଥିଲି ଯେହେତୁ ଓଡ଼ିଶାରେ ଟିକେ, ତ ମଜରେ ଇନଷ୍ଟାଗ୍ରାମ ଥ୍ରୁରୁ ଆମକୁ ଭଲ ଫଲୋର୍ସ ଥିଲେ ତ ସେଠୁ କାମ ମିଳିଥିଲା ମଜରେ। ତ ସେଥିରେ ମୋ ମାସକୁ 20-30 ହଜାରଟା ଇନକମ, 30 ହଜାରଟା ଇନକମ ହେଉଥିଲା 2 ଜଣଙ୍କର। ତ ମୁଁ କହିଲି ମା ଆଉ ମୋତେ 2 ମାସ ଟାଇମ୍ ଦେ, ସେଟା ମିଳିଥିଲାନି, କାମ ମିଳିଥିଲା କିନ୍ତୁ ପଇସା ଆସିତ ନିହାତି ମାସେ 2 ମାସ ପରେ ମିଳିବ, ତ ମାସେ କାମ କଲାପରେ ତାର ଆସୁ ପଇସା ଆସେ, ମୁଁ 2 ମାସ ପରେ ଟାଇମ୍ ଦେ ଦେଖିବା କ'ଣ ହେଉଛି। ଆଉ ଆଉ ଦେଇ କ'ଣ ହେଲା ନା ମୁଁ ଏମିତି 2 ମାସ ଟାଇମ୍ ନେଲି କାମ କଲି ତାର ପଇସା ଆସିଲା ଆଉ ଖୁସି ହେଇଗଲି। ଆଉ ବୋଲେ ଯାହା ହଉ ଘରେ ବସିକି ଭିଡ଼ିଓ କରିକି ପଇସା ନିକ, ଆଉ ସେତେବେଳେ ମୁଁ ପଇସା ଦେଖିଲି କିନ୍ତୁ ତା ଆଗରୁ ରାଣାଖାଇ କହୁଛି ମୁଁ କେବେ ଭାବିନଥିଲି କି ମୁଁ ଭିଡ଼ିଓ କରିକି ପଇସା ନିକ କରିବି ବୋଲିକି। ଆଉ ୟୁଟ୍ୟୁବ କଥା ତ ମୁଁ ଭୁଲିଥିଲି, ବହୁତ ଜଣ କହିଲା ପରେ ଏଇ ଯେଉଁ ପଇସା ପତ୍ର ମିଳିଲା ପରେ କହିଲେ ତୁ ଘରେ ବସି ଏମିତି ଭିଡ଼ିଓ କରୁଛୁ ଆଉ ୟୁଟ୍ୟୁବଟା ଷ୍ଟାର୍ଟ କରିଦେ, ଆଉ ଖାଲି ଲୋକ ହଁ ବହୁତ କମ ଦିନ ମାନେ 5-6 ଦିନ ଭିତରେ ମାନେ ପର୍ ଡେ ଭିଡ଼ିଓ ଭ୍ୟୁ ପ୍ରାୟ 3-4 ଲକ୍ଷ 5 ଲକ୍ଷ ପର୍ ଡେ ମାନେ ଷ୍ଟାର୍ଟିଂରୁ। ଆକ୍ଚୁଆଲି ପୁସ୍ ମିଳିଲା ଆମକୁ କେଉଁଠି ନା ଜାଣିଥିଲେ ଲୋକ କି ଆମେ 2 ଜଣ ଭଲ ପାଉଛୁ, ଲୋକ ସନ୍ଦେହ କରୁଥିଲେ, ଆଉ ସଡନ୍ଲି ଯେତେବେଳେ ବାହା ହେଇଗଲେ ଭିଡ଼ିଓ ଯେତେବେଳେ ପୋଷ୍ଟ ହେଲା ଆଉ ମାନେ ଇନଷ୍ଟାଗ୍ରାମ ହଉ କି ସେ ସ୍ନାକ୍ ହଉ କି ସବୁଆଡ଼େ ଭିଡ଼ିଓ ପୁରା ଭାଇରାଲ, ସବୁ ଭିଡ଼ିଓ ଭାଇରାଲ ମାନେ ଯେତିକି ଭିଡ଼ିଓ ପକେଇଲା ବେଳକୁ ସବୁ ଭାଇରାଲ, ଡୁଏଟ୍ କରି କରୁ ସାଙ୍ଗରେ ଭିଡ଼ିଓ ମାନେ ଲୋକ ପୁରା ଦେଖିବା ପାଇଁ କ'ଣ ସଡ଼ଲି କ'ଣ ବାହା ହେଇଗଲେ ଇଏ ହେଇଗଲେ। ଆଉ ୟୁଟ୍ୟୁବ ସେତେବେଳେ ଏମିତି ଚାନ୍ସରେ ମାନେ କୁହନ୍ତିନି ଚାନ୍ସରେ ଚାନ୍ସ ମାରିଦେଲେ ସେମିତି ହଉଛି କଥା, ୟୁଟ୍ୟୁବ କରିଦେଲୁ ଆଉ। ଭାଇ ସୋସିଆଲ ମିଡ଼ିଆରେ କୁହାଯାଏ କି ଫେକ୍ ସବୁ ମିଳେ, ଭଲ ପାଇବା ଫେକ୍, ପିଲା ଫେକ୍ ସବୁ ମିଳେ, କିନ୍ତୁ ଆପଣ 2 ଜଣ ଭଲ ପାଇକି ବାହା ବି ହେଇଗଲେ, ଏଇଟା କେମିତି ପସିବଲ? ସତ କହିବାକୁ ଗଲେ ସତ କଥା ଆଜିକାଲି ଏମିତି ହଉଛି, ଲୋକଙ୍କୁ ମିଛ ଭଲ ପାଇବା ଦେଇକି ଏମିତି କିଦିନ ପରେ ପୁଣି ତା ମନ ଭାଙ୍ଗି ଦେଇକି ପୁଣି ଚାଲ ଆଉ ଗୋଟେ କାହାକୁ ଧନ୍ୟବାଦ, କିନ୍ତୁ ସେଇଟା ସତ ଆଜିକାଲି ଦୁନିଆ ସେଇଟା ହେଉଛି। କିନ୍ତୁ ଝିଅମାନେ ବି ଭାବି ନେଉଛନ୍ତି କି ସେ ଜଣେ ମୋତେ ଭଲ ପାଉଛି, ଆଉ ସେଇଟା ସେ ପରଖୁନାହାନ୍ତି କି ସିଏ ସତ କହୁଛି ମିଛ କହୁଛି। ଆଉ ସବୁ ଗୋଟେ କଥା କହିବି, ସବୁ ଝିଅ ଭଲ ନୁହେଁ କି ସବୁ ପୁଅ ଭଲ ନୁହେଁ, ଆଉ ମୁଁ ବି କହୁନି ମୁଁ ଭଲ କି ଆଉ ଜଣେ ଖରାପ, ମୁଁ ସେଟା କହୁନାହିଁ, କାହାର କେମିତି ମାଇଣ୍ଡ ସେଟା ନିଜ ଉପରେ ଡିପେଣ୍ଡ କରେ। ତ ମୋର ମାଇଣ୍ଡ ଥିଲା କି ନା ମୁଁ ବାହା ମାନେ ଜଣକୁ ବାହା ହେବି ଆଉ ତାକେ ଭଲ ପାଇ ତାକେ ବାହା ହେବି। ତ ଲକ୍ଷ୍ମୀ ଭାଉଜ ସତରେ ଘରର ଲକ୍ଷ୍ମୀ ହେଇକି ବାହା? ହଁ ନିହାତି ନିହାତି ନିହାତି, ଏଟା ତ କହିବାର କିଛି ନାହିଁ, ସମସ୍ତେ ଦେଖୁଛ ଜାଣିଛନ୍ତି। ଭାଉଜ ଆପଣ କେମିତି ବିଲିଭ କଲେ କି ଗୋଟେ ପିଲା ସୋସିଆଲ ମିଡ଼ିଆରୁ ମିଳୁଛି ଦାଟ ଟୁ ବାଲେଶ୍ୱର, ତ ଆପଣ ତାକୁ କେମିତି ବିଲିଭ କଲେ କି ସେ ଲୟାଲ ହେଇଥିବେ ଆଉ ମାନେ ବାହା? ତ ମତେ ତାଙ୍କ ଆଗରୁ ବହୁତ ପିଲା ପ୍ରପୋଜ୍ କରିଥିଲେ, ତ କାହା ଉପରେ ବି ମୋର ବିଲିଭ ଆସେନି, ମୁଁ ବି ଏପର୍ଯ୍ୟନ୍ତ ବି ନିଜେ ବି ବୁଝିପାରୁନି ସିଏ ହଉଛି ପୁଣି ମାନେ ମତେ ସତରେ ମୋ ସାମ୍ନାରେ କଲେଜରେ ସ୍କୁଲରେ ପ୍ରପୋଜ୍ କଲେ ମୁଁ ତାକୁ ଆଖି ଆଗରେ ଦେଖୁଛି, ପୁଣି ଆମ ପାଖ ପିଲା ତାକୁ ମୁଁ ମାନେ ମନା କରିଦିଏ ସମସ୍ତଙ୍କୁ, ତାଙ୍କୁ କେମିତି ବିଶ୍ୱାସ କଲି? ମୁଁ ଏପର୍ଯ୍ୟନ୍ତ ବି ମୋ ମୁଣ୍ଡରେ ପଶେନି, ମୁଁ ତ ତାଙ୍କୁ ଦେଖିନି ଜାଣିନି ତାଙ୍କ ଘର କେଉଁଠି, ମାନେ ମୁଁ ତାଙ୍କ ଘରକୁ ଆସିଲା ପରେ ଜାଣିନି ଯେ ତାଙ୍କର ମାଟି ଘର କି ପକ୍କା ଘର କି ତାଙ୍କ ଘର କେଉଁଠି କି ସମୁଦ୍ରକୂଳରେ ତାଙ୍କ ଘର, ମୁଁ ଏସବୁ କିଛି ତାଙ୍କୁ ମୁଁ କେବେ ପଚାରିନି କି ତମ ଘର ପକ୍କା ଘର, ଏମିତି ତ ଯେଉଁମାନେ ଅଛନ୍ତି ଆଗେ ପଚାରିବେ ଘର, ତାଙ୍କୁ ମୁଁ ପଚାରିନି କି ତମ ମାସର ସାଲେରୀ କେତେ କ'ଣ, ସେମିତି ମୁଁ କିଛି ବି ପଚାରିଥିଲିନି। ଆଉ ତ ସେମିତି ଗୋଟେ ଭଲ ପାଇବା ଏମିତି ମାନେ ମନ ଗୋଟେ ବିଶ୍ୱାସ, କାହିଁକିନା ମୁଁ ସବୁବେଳେ ଭାବେ କି ମୁଁ ତ କାହାକୁ ଭଲ ପାଇନି କି ମୁଁ ବି କାହାକୁ ଧୋକା ଦେଇନି, ତ ସେ ବି ସେମିତି ବୋଧେ ଭଲ ପିଲା ହେଇଥିବ, କାହିଁକିନା ସେତେବେଳେ ମୋର ସାଇ ବାବାଙ୍କ ଉପରେ ବହୁତ ଭରସା ଥିଲା। ଆଉ ହଉଛି ମୁଁ ସବୁବେଳେ ହଁ ହଁ ସାଇ ବାବା, ମୁଁ ସତ କଥା ହେଲା ମୁଁ ସାଇ ବାବା ପାଇଁ ତାଙ୍କୁ ପାଇଛି। ସ୍ୱିଟ୍ ଓକେ ଭାଉଜ ଖରାପ ଭାବିବନି, ମୁଁ ବ୍ଲଗ୍ସ ଦେଖିଥିଲି ଆଉ ଜଣା ପଡ଼ିଥିଲା କି ଆପଣ 2 ଜଣ ମା ବାପା ହବାକୁ ଯାଉଛନ୍ତି, ଏଇଟା କେବେ ଜାଣିଲେ ଆଉ ଖୁସି କୋଉ ସୀମାରେ? ସତ କଥା କହିବାକୁ ଗଲେ ଯେତେବେଳେ ଆମେ ଜାଣିତେ ପାଇଲୁ ସେତେବେଳେ ମାନେ ଗୋଟେ ଭିଡିଓ ସୁଟ୍ କରୁଥିଲୁ ଆମେ, ଡ୍ୟାନ୍ସ ଭିଡିଓ, ଯେଉଁ ଲକ୍ଷ୍ମୀ ଡ୍ୟାନ୍ସ ନାଚିକି ପକାଏ,
ତ ସୁଟ୍ କରୁଛୁ, ଯେଉଁଦିନ ସେ ସୁଟ୍ କରୁଛି ସେ ଭିଡ଼ିଓଟା ସରିଛି, ଗୋଟେ ଦିନ 5 ଘଣ୍ଟା ଲାଗିଲା ସୁଟ୍ କରତେ ଭିଡ଼ିଓଟା, ତ ସେ କ'ଣ ସନ୍ଧ୍ୟାବେଳକୁ ତା ଦେହ ହାତ ଖରାପ ହେଇଗଲା। ତ ଆମେ ଟିକେ ଡକ୍ଟର ଯଦି ଗଲୁ, ଡକ୍ଟର କହିଲେ ଆପଣ ଚେକଅପ୍ ପ୍ରଥମେ କରନ୍ତୁ, ତ ଚେକଅପ୍ କଲାବେଳକୁ ପଛରି ଭାଇଲା ଜାଣିଲେ ଡକ୍ଟର କ'ଣ, ଡକ୍ଟର କହିଲେ କଂଗ୍ରାଚୁଲେସନ୍ ଯେତେବେଳେ କହିଲେ ଖୁସି ଯେତେବେଳେ ଦେଖି କହିଲେ ଯାହା ହଉ ଭଲ କଥା, ତାପରେ ମୁଁ ମାଆକୁ ଜଣେଇଥିଲି ଆଉ। ଭାଉଜ ମାନେ ଏତେ ଶୀଘ୍ର ବାହାଘର, ଏତେ ଶୀଘ୍ର ପୁଣି ମା ହବାର ଖୁସି ଆପଣଙ୍କୁ ମିଳୁଛି, ନର୍ଭସ ଲାଗୁଛି କି ଖୁସି ଲାଗୁଛି? ଯେତିକି ନର୍ଭସ ଫିଲ୍ ହଉଛି ମାନେ ଏତେ ଖୁସି ଲାଗୁଛି, ତଥା ମତେ ବହୁତ ଜଣ ଡରେଇ ବି ଦଉଛନ୍ତି ତୁ ଏତେ ଶୀଘ୍ର କଣ ପାଇଁ ଏମିତି କଲୁ, ଏଟା ତ କାହା ହାତର କଥା ନୁହଁ, ଏଟା ପ୍ରଭୁ ମାନେ ଯେତେବେଳେ ଚାହିଁବେ ସେଇଟା ଆସେ, ତ ହଠାତ୍ ବି ହଠାତ୍ ହେଇ ବି ଗଲା। ତ ଯାହା ବି ହେଲା ମାନେ ଏମିତି ଘରେ ଆମର ମାନେ ମାଆରେ ସମସ୍ତେ ବି ଖୁସି ଅଛନ୍ତି, ଆମ ଘରେ ବି ଖୁସି ଅଛନ୍ତି, ଆଉ ସେ ବି ଖୁସି ଅଛନ୍ତି। ଯେଉଁଦିନ ଡକ୍ଟର କହିଲେ ସେଠୁ ମେଡିକାଲରୁ, ସିଏ କହୁଛନ୍ତି ତୁ ମା କଲ୍ କରିକି ମୁଁ ନା ବୋଲି ମୁଁ କହିବିନି, ତମେ ତମ ମାଆଙ୍କୁ କୁହ। ନିହାତି ରାଜା ସିଏ କହିଲା ଲାଷ୍ଟ, ମୁଁ କଣ କହିଲି ମୁଟେ କହିଲା ଲାଷ୍ଟ, ମୁଁ କହିଲି ଏମିତି ଏମିତି କଥା କଣ କହିଲେ କି ମା ତମେ ଜେଜେମା ହବାକୁ ଯାଉଛ କି ମୁଁ ବାପା ହବାକୁ ଯାଉଛି, ମୁଁ କହିଲି କଣ କହିଲି ଆକ୍ଚୁଆଲି ସତ କଥା ଯେତେବେଳେ କହିଲି ମତେ ଗୋଟେ ଖରାପ ଲାଗୁଥିଲା, ମୁଁ ଗୋଟେ କହିବି କଣ, ଆଉ ଯେହେତୁ କି ଆମେ ଦୁଇ ଜଣ ଯାଇଲୁ ମେଡିକାଲ ଆଉ ନିହାତି କହି ତ ପଡିବ, ଆଉ ମୁଁ କହିଲି କି ମା ଏମିତି ଲକ୍ଷ୍ମୀ ମା ହବାକୁ ଯାଉଛି। ଆରେ ଭାରି ମୁଁ ବହୁତ ଭଲ ମାନେ କଣ କହିବି, ଲାଷ୍ଟ ପୁଣି ଖଣ୍ଡାଠୁ ଦୂର ପଳେଇ ଯାଇ କହିଲି କଥାଟା, ମୁଁ କାନ୍ଦିଲିଣି ମାନେ କାଳେ ଯଦି ମତେ ଗାଳି ଦେବେ, ମା କହିଲେ ମୁଁ ହେଠୁ ସେ କହିଲେ ନେ ମା ହାତ କଥା, ମୁଁ କହିଲି ହେଲୋ ମା କହିଲେ, ମା କହିଲେ କାଞ୍ଚୁ କାହିଁକି, ଯାହା ହେଲା ହେଲା ପଳେଇ ଆସେ ଘରକୁ, ଏଇଟା ତ ଖୁସି କଥା। ଏଠୁ ଘରକୁ ଆସିଲା ପରେ ମତେ ଆଉ ମା କିଛି କହୁନାହାନ୍ତି, ଆଉ କିଛି ସେବେଠୁ ତ ମତେ କିଛି କାମ ବି କରତେ ଦିଅନ୍ତିନି ବେଶୀ ମାନେ ଭାରି ଜିନିଷ କତୁରୁ ଏ କତୁରୁ ଆଉ ହଉଛି ଦିଅନ୍ତିନି, ଆଉ ହଉଛି ମେଡିସିନ ଠିକ୍ ଟାଇମ୍ରେ ଖାଇବୁ ଇଏ କରିବୁ ସେ କରିବୁ, ହଁ ଏଟା ସତ କଥା। ସିଏ ବି ଯେତିକି ମୋର କେୟାର ନଉଥିଲେ ନା, ଏନା ବହୁତ ମୋର କେୟାର ନଉଛନ୍ତି, ଏଇ ଠିକ୍ ଟାଇମ୍ରେ ଖା ଡାକିକି ଖାଇବାକୁ ଦିଏ, ଆଗରୁ ମୋର ଏତେ କେୟାର ନଉଥିଲେନି, ଏଟା କିନ୍ତୁ ସତ କଥା। ସେଇ ଯୋଉ କେୟାରଟା ଆପଣଙ୍କ ପାଇଁ କି ଆସୁଥିବା ଅତିଥି ପାଇଁ, ସେଟା ଅବଭିୟସଲି ତା ପାଇଁ ସ୍ୱାର୍ଥପର, କାହିଁକିନା 1.5 ବର୍ଷ ହେଲାଣି ଯେ ମାନେ ଏତେ କେୟାର ନଉଥିଲେନି, 4-5 ମାସ ହେଇଗଲାଣି ଏତେ କେୟାର ନାଇଁ ନାଇଁ, ହଁ ଆକ୍ଚୁଆଲି ସତ କଥା, ତା ପାଇଁ ଟିକେ ଅଧିକ ଆମେ ଟିକେ କମ, ଆଉ ସତ ତ ମାନୁଛି। ଆକ୍ଚୁଆଲି ମୁଁ ବ୍ଲଗରେ ମୁଁ ସବୁବେଳେ ମୁଁ ଉପଲିନ ରୁହେ, ମୁଁ ସତତା କହୁଛି, ଜଣେ ଲୋକ ଅଛନ୍ତି ଆଇନାର ଦେଖିହେବା ଗୋଟେ ମୁହଁଟା ଆଉ ଆଇନା ପଛରେ ଗୋଟେ ଦେଖିହେବା ଲୋକ, ମୁଁ ସେମିତି ନୁହେଁ, ମୁଁ ଯାହା କହେ ହସେ ସବୁବେଳେ, ମୁଁ ବ୍ଲଗରେ ବି ହସେ, ଆପଣ ଆଗରେ ବି ହସୁଛି, ଆପଣ ପଛରେ ବି ହସୁଛି, ମୋର ଏମିତି କଥା। ପାଠଶାଳା ପାଠଶାଳା ପଢାମି ମସ୍ତିମି।